ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରଦୀପ ଚକ୍ରବର୍ତ୍ତୀ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯୋଜନା_ପ୍ରଦୀପ। ଆଜିକାର ବିଷୟବସ୍ତୁ ରହିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ଗ୍ରାମାଞ୍ଚଳରେ ଯେଉଁ ବାସଗୃହ ଯୋଜନାରେ କେଉଁମାନଙ୍କୁ ମନା, ଏ ବିଷୟକୁ ନେଇ ଆଜିକାର ବିଷୟବସ୍ତୁ। ଯେଉଁ ବିଷୟବସ୍ତୁକୁ ଆରମ୍ଭ କରିବା ପୂର୍ବରୁ ଯେମିତି ମୋର ଅନୁରୋଧ ଥାଏ, ଆଜି ବି ସେମିତି ଅନୁରୋଧ ରହୁଛି। ଯଦି ଆପଣମାନେ ଏଇ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆରମ୍ଭ କରିବା କେଉଁମାନଙ୍କୁ ମନା। ଯେଉଁ ଥମ୍ବନେଲ୍ ଆପଣମାନେ ଦେଖିପାରିଥିବେ, ମନା ହୋଇଛି। ପ୍ରଥମ ଯେଉଁଟା ରହୁଛି, କାହାକୁ ମନା କରାଯାଏ? ଯେଉଁ ପରିବାରରେ 2 ବଖରା ଘରରୁ ଅଧିକ ଥିବ। 2 ବଖରା ଘର ଥିଲେ ଠିକ୍ ଅଛି। କ'ଣ ପକ୍କା ଘର, 2 ବଖରାରୁ ଅଧିକ ପକ୍କା ଘର, 3 ବଖରା ହେଲା ମାନେ ସେ ପ୍ରଥମ ହିଁ କଟିଯିବେ ଏକ୍ସକ୍ଲୁଜନ୍ କ୍ରାଇଟେରିଆ। ତେଣୁ 1 ନମ୍ବର ପଏଣ୍ଟ ହେଲା, ଯଦି 2 ବଖରା ଉପରେ ଘର ରହୁଛି, ତାହେଲେ ଆପଣ ବଞ୍ଚିତ ହେବେ। ଦ୍ୱିତୀୟ ନମ୍ବର ପଏଣ୍ଟ କ'ଣ? ଯଦି ଆପଣଙ୍କ ଘରେ 2 ଚକିଆ, 3 ଚକିଆ ବା 4 ଚକିଆ ଯନ୍ତ୍ର ବାହନ, ଯନ୍ତ୍ର ଚାଳିତ ବାହନ କ'ଣ? ବାଇକ୍, ଯେଉଁଟା ଯନ୍ତ୍ରରେ ଚାଲେ। 2 ଚକିଆ ଯାନ ଭିତରେ ସାଇକେଲ ଆସୁଛି, ସେଇଟା ନୁହଁ, କାରଣ ସେଇଟା ଯନ୍ତ୍ର ଚାଳିତ ନୁହଁ। ଯେଉଁଟା ଯନ୍ତ୍ର ଦ୍ୱାରା ଚାଲେ, ସେଇଭଳିଆ 2 ଚକିଆ ବାଇକ୍ ବା ଯାହା ବି 2 ଚକିଆ ଯନ୍ତ୍ରରେ ଚାଲୁଥିବ। 3 ଚକିଆ କହିଲେ ଅଟୋ, ଆଉ 4 ଚକିଆ କହିଲେ ଆପଣମାନେ ଜାଣିଥିବେ, 4 ଚକିଆ କାର୍ ରହୁଛି, ବୋଲେରୋ ରହୁଛି। ଏଇସବୁ ଯାହା ପାଖରେ ଥିବ, ସେଇ ଲୋକଙ୍କ ପାଇଁ, ସେଇ ପରିବାର ପାଇଁ ସେ ଏଥିରୁ ବଞ୍ଚିତ ରହିବେ। 2 ନମ୍ବର ପଏଣ୍ଟ ଥିଲା। 3 ନମ୍ବରରେ, ଯଦି କାହା ଘରେ କୃଷି ଚାଳିତ ଯନ୍ତ୍ର ଥିବ, ଯେମିତି ଟ୍ରାକ୍ଟର ରହିଲା ବା ପାୱାର ଟିଲର ରହିଲା, ତାଙ୍କୁ ବି ଏଥିରୁ ବଞ୍ଚିତ କରାଯିବାର ଗାଇଡ଼ଲାଇନ୍ରେ ଯାହା ଅଛି, ତାକୁ ବି ବଞ୍ଚିତ କରିବାର ଅଛି। ସେ ବି ବଞ୍ଚିତ ହେବେ ଏଇ ସ୍କିମ୍ରୁ, ଏଇ ଯୋଜନାରୁ। ତାପରେ ରହିଲା, ଯଦି ସେ ପରିବାରର ମାସିକ ଆୟ, ଗ୍ରାମାଞ୍ଚଳରେ ରହୁଥିବେ, ମାସିକ ଆୟ ଯଦି 10,000 ଟଙ୍କାରୁ ଉର୍ଦ୍ଧ୍ୱ ଥିବ, ସିଏ ବି ବଞ୍ଚିତ ହେବେ। ସିଏ ବି ଏଥିରେ ଲାଭବାନ ହେଇପାରିବେ ନାହିଁ। ଯଦି ତାଙ୍କର କିଛି ମତ୍ସ୍ୟ ଯାନ ଥିବ, 2 ଚକିଆ, 3 ଚକିଆ, ବୋଟ୍, ସିଏ ବି ଏ ଯୋଜନାରେ ଲାଭବାନ ହେଇପାରିବେ ନାହିଁ। ଯଦି ତାଙ୍କର ଫ୍ରିଜ୍, ରେଫ୍ରିଜରେଟର ଥିବ, ଏଇଟା ଗୋଟେ ବଡ଼ କଥା, ଯଦି ତାଙ୍କ ଘରେ ରେଫ୍ରିଜରେଟର ଥିବ, ସେ ଲୋକ ବି, ସେଇ ପରିବାର ବି ଏଥିରୁ ବଞ୍ଚିତ ହେବେ। ଯାହାଙ୍କ କିଷାନ କ୍ରେଡ଼ିଟ୍ କାର୍ଡ଼ର ଲିମିଟ୍ 5,000 ଟଙ୍କାରୁ ଅଧିକ ଥିବ, ସେ ବି ଏଇ ସ୍କିମ୍ ବା ଯୋଜନାରୁ ବଞ୍ଚିତ ହେବେ, ଲିମିଟ୍ ଯଦି 5,000 ଟଙ୍କାରୁ ଅଧିକ ଥିବ। ଆଉ ଯଦି ସିଏ ସରକାରଙ୍କ ଦ୍ୱାରା ଯେକୌଣସି କମ୍ପାନୀ, ମାନେ ଅଣକୃଷକ ରେଜିଷ୍ଟ୍ରେସନ୍ କରିଥାନ୍ତି, ଜିଏସ୍ଟି ଥିବ, ସେଇ ଲୋକ ବା ସେଇ ପରିବାର ବି ଏଇ ସ୍କିମ୍ରେ ରହିପାରିବେ ନାହିଁ। ଏ ସ୍କିମ୍ ତାଙ୍କୁ ରେ ଲାଭ ତାଙ୍କୁ ପାଇପାରିବେ ନାହିଁ। ତା ବାଦରେ ଲ୍ୟାଣ୍ଡଲାଇନ୍, ଏବେ ତ ପ୍ରାୟ ଲ୍ୟାଣ୍ଡଲାଇନ୍ ରହୁନି, ତଥାପି ଯାହା ଗାଇଡ଼ଲାଇନ୍ ଅଛି, ଲ୍ୟାଣ୍ଡଲାଇନ୍ ଯଦି ଆପଣଙ୍କ ଘରେ ରହୁଛି, ରହିପାରିବେନି। ଯଦି ଆପଣ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ଇନକମ୍ ଟ୍ୟାକ୍ସ ଯଦି ଆୟକର ଦେଉଛନ୍ତି, ତାହେଲେ ବି ଆପଣମାନେ ସେଥିରୁ ବଞ୍ଚିତ ହେବେ। ବୃତ୍ତିକର ଯଦି ବି ଦେଉଛନ୍ତି, ସେଥିରୁ ବଞ୍ଚିତ ରହିବେ। ଆଉ ଯଦି ନିଜର 2.5 ଏକର ଜମିରେ, ଜଳସେଚିତ ଜମିରେ ଜଳସେଚନ କରିବା ପାଇଁ ଉତ୍ସ ଯଦି ଥିବ, ତାହେଲେ ଆପଣ ବଞ୍ଚିତ ହେବେ। ଆପଣଙ୍କର ଯଦି 5 ଏକର ଜାଗା ଥିବ ଆଉ ସେଥିରେ ରବି ଆଉ ଖରିଫରେ ଆପଣମାନେ ଚାଷ ନେଇପାରୁଥିବେ, ତାହେଲେ ବି ବଞ୍ଚିତ ଥିବ। ଆଉ ଯଦି ଆପଣ 7 ଏକରର ଯଦି ଆପଣଙ୍କ ନାଁରେ ଜାଗା ଅଛି, ଆଉ 7 ଏକର ଜାଗାରେ ବି ଆପଣମାନେ ଯଦି ସେଥିରେ ଜଳସେଚନ ସୁବିଧା ନଥିଲେ ବି ଯଦି ଜଳ ଉତ୍ସ ଥିବ, ତାହେଲେ ଆପଣମାନେ ପାଇବେ ନାହିଁ। ଏହା ହେଉଛି ସାଧାରଣତଃ କ୍ରାଇଟେରିଆ, ଯେଉଁଥିପାଇଁ ସେ ଲୋକ ବଞ୍ଚିତ ହୁଅନ୍ତି। ଆଉ ଏଇଟା ହିଁ ତା'ର ନିୟମ ଅଛି। ଆଉ ଯେଉଁମାନେ ଏଲିଜିବଲ୍ ହେଲେ, ତାଙ୍କ ପାଇଁ ଆମେ ପୁଣି ପରବର୍ତ୍ତୀ ଅଧ୍ୟାୟରେ କହିବା, କାରଣ ଏଥିରେ ଅଧିକା ଲମ୍ବେଇଲେ ବହୁତ ବଡ଼ ହେବ, ଆପଣମାନେ ବୋର୍ ହେବେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନଙ୍କୁ ଅଗ୍ରାଧିକାରୀ, ୟା ବ୍ୟତୀତ ଯେଉଁମାନେ ରହିଲେ, ପ୍ରାୟ ସେମାନେ ଆସିଯିବେ କ୍ରାଇଟେରିଆରେ। ଆଉ ଯେଉଁମାନେ ଅଗ୍ରାଧିକାର କାହାକୁ ଦିଆଯାଏ, କେମିତି ଚୟନ ହୁଏ, କେଉଁ କେଉଁ ଡକୁମେଣ୍ଟ ଦରକାର ହୁଏ, ଯେଉଁମାନେ ପାଇବେ, ସେଇ ବିଷୟରେ ବି ଆମେ ଆଲୋଚନା କରିବା ନେକ୍ସଟ ଏପିସୋଡ଼ରେ। ଆଉ ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। Thank you.